नमस्कार मंतव्य सहित पूर्व मु आपंक स्वागत करुच्छ आलोचना को आलोचना आज विषय वस्तु रही फेरार पक्ष किए हाइदर राज्यर अन्यतम ग्यांगस्टार कुख्यात ग्यांगस्टार जेके एसीबी फेरार होई राज्य तमाम लोकों मध्य चर्चा जे प्रकृत में हाइदर एवं केउठी फेरार केमिति होला सुपरिकल्पित षड्यंत्र भाव फेरार कर से के भाव पुलिस को चकमा दे फेरी तमाम प्रश्न वर्तमान राज्यवासी मनरे प्रश्नर उत्तर आम खोजा जो प्रकृत में हाइदर केमिति फेरार होते पारे एने आलोचना आम सहित सामिल हे पूर्वतन पुलिस अधिकारी संतोष नायक और आईनजीवी आम सहित रे विभूति भूषण चौधरी आम सहित रे तो प्रथम विश्वजीत दास प्रतिनिधि अच्छा पाक नहीं चलुच्ची कटक कटक जहाँ सूचना आँचुची जे हाइदर को जगुवा सुरक्षाकर्मी क्या क्याबिन रो ना बर लज रोला से लज पैसा कड़े हाइदर हिं भरण करुला तो ये तमाम अपडेट लगी विश्वजीत हाथ में विश्वजीत प्रथम जानवा चाहूँ हाइदर फेरार केस्र वर्तमान अपडेट कौन आप कौन गुरुत्वपूर्ण तथ्य बर्तमान लगी हाथ में विश्वजीत शुनिपार तो हाइदर फेरार को नहीं बर्तमान सुधा कौन अपडेट तथ्य आँचुची निश्चित भाव में दुईट बड़ तथ्य एवं सामना को आसी गोटे हूँ एससी मेडिकल कर्तृपक्ष निजर स्वीकार मानिचंती कह कथा जो दिन 23 तारीख दिन आडमिशन होते हाइदर से दिन केबिन इश्यू होता है और गोटे बड़ कथा हूँ जो साधारण लोकटी केबिन एससीबी अप्लाय करे मिले ना कि हाइदर जो दिन अप्लाय कर मिली आउ गोटे बड़ कथा जितेबाला एससीबी को स्थानांतर है ब्रुलारु से कटक एससीबी कर्तृपक्ष पुलिस को कौन जन खबर दे ना से कथा मैं सामना को आउ गोटे आज बड़ कथा डीसीपी जहाँ प्रतिक्रिया देखती कि याकूब कल आत्मसमर्पण करता आज तक गिरफ्त दर्शाई मंगलबार पुलिस सहयोगी हिसाब से बिरीयी दौला और बारंबार एससीबी रे भेटूला और जेहेतु सहयोगी रही है और हाइदर खसी जा पचार तार हाथ रही गिरफ्त कर कोर्ट में प्रड्यूस करपर पुलिस रिमांड रिमांड पुणी अधिक तदंत कर जेहेतु हाइदर खसिया पचरे याकूब हाथ अच्छे आउ गोटे बड़ तथ्य सामने को आम प्रथम आलोचना करते सुरक्षा व्यवस्था उपर एससीबी सुरक्षा व्यवस्था ढिला से हाइदर खसी जाती आउ गोटे बड़ कथ आसूसी जो सुरक्षाकर्मी मैंने रोते कौटी गोटे सूचना जहाँ रही आम हाथ में एक्सक्लूसीव दस्तावेज हाथ में लगी कि जो सुरक्षाकर्मी निजी थे से होटेल लज रोते सुरक्षाकर्मी पाखापाखि 23 तारीख दिन 5:45 पैंतालीस गोटे लज रही कटक मंगलबाग अंचल सेठार 5:45 लज बुकिंग दुईट रूम 201 और 110 रूम बुकिंग पुणी कर एम डी मौसुम और जड़े रही उमाकांत बेहरा ये दुईज ना दुईट रूम बुकिंग जोटी से मैंने रोते लजे रोते कि जहाँ आम वरिष्ठ पुलिस अधिकारी सहित आलोचना करूँ जे जेल डीआईजी प्रवर्तन अच्छा से कह कथा जितेबाला संबलपुर जिला पुलिस ठाकु कैदी जगियापाई कौन सी कर्मचारी पठाऊँ सुरक्षाकर्मी पठाऊँ से व्यवस्था करवा कथा सरकार स्तर में कितु से भाई व्यवस्था जब नई थाए जो पुलिस बाराक रही सेठारे रे कि किभली जाकि लजे रोते पाखापाखि दुईट रूम बुकिंग होता पाखापाखि 6 जन रोते जहाँ आम कथे प्रतिक्रिया मिल पार एक्सक्लूसिव प्रतिक्रिया देखते होटेल कर्मचारी रही 6 जन आस रही है और पाखापाखि 23 तारिखर एपर्त बुकिंग रही से होटेल बुकिंग रही 14,400 टाँग आज पर्यटन से पेमेंट कर सारे एक जब कह पेमेंट किए कर चिन्ह ना बोले कहते अंपटे जे एम डी मौसम अच्छे सीए मैं बेले बेले नहीं पैसा दिखती गोटे प्रश्न उठू सुरक्षाकर्मी जो आसदी की जोगियापाई से लजे रोचे किभली ए नहीं मत गोटे बड़ प्रश्न जिते आम कहते सुरक्षाकर्मी ढिला रही जो दिन हाइदर फेरार है से जो जड़े सुरक्षाकर्मी थे अन्य सुरक्षाकर्मी होटेल रही थे जहाँ प्रमाण मिलूँ जहाँ आम तथ्य रही पाखापाखि 23 तारीख रू आज पर्यंत से होटेल बुकिंग रही विश्वजीत यह जानवाक चाहूँ किए पे करुले जब आप कहते हैं किए पे करुले से नहीं कौन निर्दिष्ट तथ्य सामना को एपर्यंत आसूना तो लज्रे रर्च किए देते से नहीं पुलिस तदंत को आगे बढ़ाऊँ कि ना जे प्रकृत में जो मैंने सुरक्षा दायित्व थे से कौन संप्रति रही जदि याकूब एपर्यंत स्वीकार कर सहयोगी से ही फेरार करता कि सुरक्षाकर्मी भूमिका कौन थी जे प्रकृत में निशा दे अचेत कराई से फेरार होकूब याकूब फेरार कर हाइदर को ना एमाने केउठना केउठी ता सहित संप्रुक्ति थिले एवं समस्त प्रकार सहयोग करथिले फेरार होया पय हैदराबाद को निश्चित भाव देखु जो दिन हाइदर फेरार है से आम जहाँ प्रतिक्रिया नहीं
ଷ୍ଟାଫ୍ ନର୍ସ ଡ୍ୟୁଟିରେ ଥିଲେ ସେ କହିବା କଥା ପାଖାପାଖି ଦୁଇଟା ସମୟରେ ବିରିୟାନୀ ଆସିଥିଲା ଏବଂ ବିରିୟାନୀ ସମସ୍ତେ ମିଶିକି ଖାଇଥିଲେ ଏବଂ ସେଇ ବିରିୟାନୀ ଖାଇକି ତାପରେ ସେ ଅଚେତ ହୋଇଥିଲେ। କିନ୍ତୁ କାଲି ଯେଉଁ ଏଫ୍ଆଇଆର୍ କରିଛନ୍ତି ଏମ୍ ଡି ମୌସମ ଯିଏ ସୁରକ୍ଷାକର୍ମୀ ଥିଲେ ସେ କହିଛନ୍ତି କିଏ ତାଙ୍କ ପରିବାର ଲୋକ ଯେମାନେ ହାଇଦରର ପୁଅ ପୁତୁରା ଶଳା ଆଉ କିଛି ଲୋକ ଥିଲେ ସେମାନେ ଆସିଥିଲେ ଏବଂ ଦେଖା କରିବାକୁ ସେତେବେଳେ ତାଙ୍କ ମୁହଁକୁ କିଛି ଜଣ ହେଉଛି ବିଷାକ୍ତ ଜିନିଷ ଫୋପାଡ଼ିଥିଲେ ଏବଂ ସେ ଅଚେତ ହୋଇଯାଇଥିଲେ ଆଉ ତାପରେ କିଛି ଜାଣିପାରୁନାହାନ୍ତି। ଦେଖନ୍ତୁ ଦୁଇଟି କଥା ଭିନ୍ନ ଭିନ୍ନ ରହୁଛି, ଗୋଟିଏ ହେଉଛି ତାଙ୍କର ଯେଉଁ ଏଫ୍ଆଇଆର୍ ହୋଇଛି କାଲି ମଙ୍ଗଳବାର ଥାନାରେ ଇଏ ଗୋଟିଏ କଥା କହୁଛନ୍ତି ବିଷ ଫୋପଡ଼ା ହେଲା ମୋ ଉପରକୁ, କିନ୍ତୁ ସିଏ ଷ୍ଟାଫ୍ ନର୍ସ ଥିଲେ ଯେଉଁଦିନ ହାଇଦର ଫେରାଇଲା ସେଦିନ ପ୍ରତିକ୍ରିୟା ଦେଇଥିଲେ କି ସମସ୍ତେ ବିରିୟାନୀ ଖାଇଥିଲେ। ଆଗରୁ ମଧ୍ୟ ସମସ୍ତେ ଏକଥା ଆଲୋଚନା କରାଯାଉଥିଲା କି ଯେତେବେଳେ ହାଇଦର ବିରିୟାନୀ ଆଣିଥିଲା ଏ ସୁରକ୍ଷାକର୍ମୀ ମଧ୍ୟ ଖାଇଥିଲେ ଏବଂ ସେଇ ବିରିୟାନୀ ଖାଇକି ଇଏ ଅଚେତ ହୋଇଯାଇଥିଲେ, କିନ୍ତୁ କାଲି ଯେଉଁ ଏଫ୍ଆଇଆର୍ ହେଇଥିଲା ଇଏ ଆଉ ଗୋଟିଏ ଭିନ୍ନ କଥା କୁହାଯାଉଛି ବିଷ ଫୋପଡ଼ା ହିସାବ। ତ ଭିନ୍ନ ଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି, ତଥ୍ୟରେ ତାଳମେଳ ରହୁନି। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ସନ୍ତୋଷ ନାୟକ, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ନାୟକ, ବିନା ପୋଲିସର ସହଯୋଗରେ ଗୋଟେ ଗ୍ୟାଙ୍ଗଷ୍ଟାର ଯିଏକି ଚିକିତ୍ସା ହେଉଛି ସେ ଫେରାର ହେବା ସହଜ? ଆପଣ ତ ଅନେକ ବର୍ଷ ଧରି ପୋଲିସରେ ଚାକିରି କରୁଥିଲେ, କାମ ମଧ୍ୟ କରିଛନ୍ତି, ଏଭଳି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଥିବା ଯେ ଛୋଟ ଛୋଟ ଅପରାଧୀଙ୍କ ପାଇଁ କିଭଳି କଡ଼ା ସୁରକ୍ଷା କରାଯାଏ। ହାଇଦର ଭଳି ଜଣେ ଗ୍ୟାଙ୍ଗଷ୍ଟାର, କୁଖ୍ୟାତ ଗ୍ୟାଙ୍ଗଷ୍ଟାର, ବିନା ପୋଲିସ କର୍ମୀଙ୍କ ସହାୟତାରେ ଫେରାର ହୋଇଥାଇପାରେ, ଏଇ ଲଜିକ୍କୁ, ଏଇ ତଥ୍ୟକୁ ଆପଣ ସ୍ୱୀକାର କରୁଛନ୍ତି ଯେ ବିନା ପୋଲିସ ଏଥିରେ ଫେରାର ହୋଇଥାଇପାରେ ହାଇଦର? ଦେଖନ୍ତୁ, ସାରା ଓଡ଼ିଶାବାସୀ 4.5 କୋଟି ଓଡ଼ିଶା ଲୋକଙ୍କର ଓଡ଼ିଶା ପୋଲିସ ପ୍ରତି ଯୋଉ ଆସ୍ଥା ଆଉ ଭରସା ଥିଲା ଏଇ ଗୋଟିଏ ଘଟଣା ପାଇଁ ସମସ୍ତଙ୍କର ଆସ୍ଥା ଆଜି ନଷ୍ଟ ହୋଇଛି। ମୁଁ କହିବି ପୋଲିସର ବିନା ସାଲାସୁତୁରାରେ ଏଭଳିଆ ଘଟଣା କେବେ ବି ହେଇପାରିବ ନାହିଁ ଏବଂ ତାଙ୍କୁ ଜଗିବା ପାଇଁ ବା ତାଙ୍କୁ ୱାଚ୍ କରିବା ପାଇଁ ତାଙ୍କର ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଥିଲା ଏଭଳିଆ ଏକ ହୀନ ଚକ୍ରାନ୍ତ ପାଇଁ ପୋଲିସର ଦୁର୍ବଳ ବ୍ୟବସ୍ଥା ପାଇଁ ମଧ୍ୟ ମୁଁ ଭାବୁଛି ଭିତରିଆ କିଛି ନା କିଛି ଯୋଜନା କରାହେଇଛି ଏବଂ ଏଟା ସମ୍ବଲପୁର ଠାରୁ ହିଁ ଯୋଜନା ଆରମ୍ଭ ହେଇଛି। ତାକୁ ଭାରତର ବାହାରକୁ ପଠେଇବା ଦବା ପର୍ଯ୍ୟନ୍ତ ଗୋଟେ ପ୍ରି ପ୍ଲାନ ଆରେଞ୍ଜମେଣ୍ଟ କରାହେଇଛି। ଆପଣଙ୍କର ବିଜୟ ମହାପାତ୍ର, ବିଜେପି ନେତା, ଆଜି ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଏହାକୁ ସୁପରିକଳ୍ପିତ ଷଡ଼ଯନ୍ତ୍ର, ଆଜିର ଷଡ଼ଯନ୍ତ୍ର ନୁହେଁ, 2-3 ମାସ ତଳୁ ଷଡ଼ଯନ୍ତ୍ର କରାଯାଇଛି, ତା କେଉଁଠି ନା କେଉଁଠି ସତ ହୋଇପାରେ ଆପଣ ଯାହା ଅନୁମାନ କରୁଛନ୍ତି? ନିଶ୍ଚିତ ସତ କଥା, ତାକୁ କୌଣସି ପ୍ରକାର ମାନେ ଆଉ ଧରିପାରିବେ ନାହିଁ, ତାକୁ କୌଣସି ପ୍ରକାର ଧରିପାରିବେ ନାହିଁ। ମୋର ଦୃଢ ବିଶ୍ୱାସ, ମୋର ଯାହା ଅଭିଜ୍ଞତା ଅଛି, ମୁଁ ଅନୁମାନ କରୁଛି ସେ ନିଶ୍ଚିତ ବାଂଲାଦେଶ ଦେଇକି ସେ ବାହାରକୁ ଚାଲିଯିବେ, ସାଉଦି ଆରବରେ କୋଉଠି ନା କୋଉଠି ଯାଇକି ବସିବେ। ଯେହେତୁ ସେ ଲାଇଫ୍ କନଭିକ୍ଟ ଥିଲେ, ଜାଣିଛନ୍ତି ଓଡ଼ିଶାରୁ ମୁଁ ଆଉ ବାହାରି ପାରିବି ନାହିଁ, ଜେଲରୁ ମୁଁ ବାହାରି ପାରିବି ନାହିଁ, ତେଣୁ ଅବଶିଷ୍ଟ ଅର୍ଥାତ ଆମ ଓଡ଼ିଶା ପୋଲିସର ପାରିବା ପୁଣି ଏତିକିରେ ହିଁ ଶେଷ ଯେ ଗୋଟେ ଅପରାଧୀ ଜେଲରୁ ନୁହେଁ ମେଡିକାଲରୁ ଖସି ଯାଉଛି ଏବଂ ବାଂଲାଦେଶ ହେଉ ବାଂଲାଦେଶ ଦେଇ କୁଆଡ଼େ ନିର୍ବିଘ୍ନରେ ଫେରାର ହେଇଯାଉଛି। ପୋଲିସ ତ କହିଲା ନା ଆମେ ସୀମା ଜଗିଛୁ, ଜିଲ୍ଲାୱାରୀ ସମୀକ୍ଷା କରାଯାଉଛି, ଜିଲ୍ଲାୱାରୀ ସୀମା ଜଗିଛୁ, ତା ସତ୍ତ୍ୱେ ବି ଫେରାର ହେଇଯାଇଛି ହାଇଦର, ଆପଣଙ୍କୁ ଲାଗୁଛି? କଥା ଇଏ ଲୋକଙ୍କୁ ଗୋଟେ ଭୁଆଁ ବୋଲିବା ଭଳିଆ କଥାବାର୍ତ୍ତା ହଉଛି ଏଥିରେ। ଆପଣଙ୍କର ଏତେ ବଡ ଅପରାଧୀ ସିଏ ଗୋଟେ ରାଜ୍ୟର ନମ୍ବର ୱାନ୍ ଅପରାଧୀ ବୋଲି କହିଲେ ଅତ୍ୟୁକ୍ତି ହବନି, ତା ପାଇଁ ଏତେ ଢିଲା ବ୍ୟବସ୍ଥା କାହିଁକି କରାହେଲା? ସୁପରଭାଇଜିଂ ଅଫିସର ମାନେ ଏତେ ଥିଲେ, କନଷ୍ଟେବଲ ଉପରେ ଦାୟିତ୍ୱ ଦିଆଗଲା, ଏତେ ସୁପରଭାଇଜିଂ ଅଫିସର ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ କଣ ଥିଲା? ଆ ପାଇଁ ସମସ୍ତେ ଜାଣିଛନ୍ତି ଏଭଳି ଗୋଟେ ଅପରାଧୀ ଖସିଗଲେ ଓଡ଼ିଶା ପୋଲିସ ଉପରେ ଗୋଟିଏ ବଡ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହବ, ଓଡ଼ିଶା ପୋଲିସ ସମ୍ମାନ ନଷ୍ଟ ହବ, ସାରା ଭାରତ ବର୍ଷରେ ଏହାର ଆଲୋଚନାର ବିଷୟ ହବ। ଏଭଳିଆ ଜଣେ ଅପରାଧୀ ଚାଲିଯିବ, ତା ପାଇଁ କୌଣସି ବ୍ୟବସ୍ଥା, ସଠିକ ବ୍ୟବସ୍ଥା କରାଗଲା ନାହିଁ। ସମ୍ବଲପୁର ପାଖରୁ କଟକ ପର୍ଯ୍ୟନ୍ତ ଆସିଲା, କଟକରେ ମାଳମାଳ ପୋଲିସର ବ୍ୟବସ୍ଥା ଅଛି, କିନ୍ତୁ ଏଭଳିଆ ଅପରାଧୀକି ଖସି ଦବା ପାଇଁ, ଖସି ଯିବା ପାଇଁ ଯୋଉ ପ୍ଲାନିଂ ହେଇଛି, ଆ ଭିତରେ ବହୁତ ଲୋକ ଅଛନ୍ତି। ଆଜି ତଦନ୍ତ ହବ, ନିଶ୍ଚିତ କୁହନ୍ତୁ ନା ପୋଲିସ ଜାଣିଶୁଣି ହାଇଦରକୁ ଖସେଇ ଦେଇଛି, ନିଶ୍ଚିତ କଥା, ଏଥିରେ ସନ୍ଦେହ ଟିକେ ବି ନାହିଁ। ଜଣେ କନଷ୍ଟେବଳ କାହିଁକି ରହିବ? ମିନିମମ 1/4 ଏଫ୍ଆଇଆର୍ ଦିଆଯାଏ, ଆମର 1/4 ଏଫ୍ଆଇଆର୍ ତଳେ ଆମର ବ୍ୟବସ୍ଥା ନାହିଁ, ଜଣେ ସିକ୍ୟୁରିଟି କାହିଁକି ରହିବ ସେଠି? ସେ ଜଣେ ନାମଜାଦା କ୍ରିମିନାଲ ଓଡ଼ିଶାର, ତା ପାଇଁ 1/4 ଦିଆଯାଇଥାନ୍ତା। 72,000 ପୋଲିସ ଅଛନ୍ତି ଓଡ଼ିଶାରେ, ପୋଲିସର ଅଭାବ ଥିଲା କି? ଅଭାବ ନାହିଁ। ଆମ ସହିତ ଆଇନଜୀବୀ ଅଛନ୍ତି ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିବ କି ନାହିଁ? ଯେଭଳି ଭାବେ ଶ୍ରୀଯୁକ୍ତ ନାୟକ କହୁଥିଲେ ଯେ କେଉଁଠି ନା କେଉଁଠି ଜାଣିଶୁଣି ହାଇଦରକୁ ଖସେଇ ଦିଆଯାଇଛି, ଆପଣ ମଧ୍ୟ ଅନେକ ଅପରାଧ ଦେଖିଥିବେ, ଅନେକ ଅପରାଧୀଙ୍କ ସଂସ୍ପର୍ଶରେ ଆସିଛନ୍ତି ଯେତେବେଳେ ଏଭଳି କୋର୍ଟରେ କେସ୍ ଲଢ଼ନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଯେ ପୋଲିସ ସହାୟତାରେ ହିଁ ହାଇଦର ଖସି ଯାଇଛି? ଦେଖନ୍ତୁ, ପୋଲିସ ପ୍ରତି ଯୋଉ ଆସ୍ଥା ଆଉ ବିଶ୍ୱାସ ଜନସାଧାରଣଙ୍କ ଥିଲା, ତା ଧୀରେ ଧୀରେ ଆଜି ଲୋପ ପାଇବାକୁ ବସିଲାଣି।
ଇଏ ହଉଛି ତାର ଜ୍ୱଳନ୍ତ ଉଦାହରଣ ବା କହିପାରିବା ଇଏ ଯୋଉ ଘଟଣା ଘଟିଛି ଆର ଅନ୍ତରରେ କଣ ସତ୍ୟ ଅଛି ତା ବହୁତ ଶୀଘ୍ର ସାମ୍ନାକୁ ଆସିବ। ଆପଣ ଦେଖିବେ ଯେତେବେଳେ ଗୋଟେ ହାର୍ଡ କୋର୍ କ୍ରିମିନାଲ କୁ ଅଣାଯାଏ କୌଣସି ପରେ ଟ୍ରିଟମେଣ୍ଟ ସାମ୍ନାକୁ ଆସିବ ନା, ଏକ ନୂଆ କାହାଣୀ ବନେଇ କୁହାଯିବ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ହଁ ଗୋଟେ ଏସ୍ଓପି ଯେତେବେଳେ ଜେଲରୁ ଗୋଟେ ଅପରାଧୀ ଅଣାଯାଏ ଟ୍ରିଟମେଣ୍ଟ ପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି ଥାଏ ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ହୁଏତର ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରଟା ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଆଜ୍ଞା। ଯୋଉ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଏ ସେମାନେ ଏସ୍କର୍ଟ କରି ଆଣନ୍ତି, ଆଗରେ ଗୋଟେ ଗାଡି ଯାଏ, ଯୋଉ ଆଜ୍ଞା ଯୋଉ ଅଫିସର ଏଇ ତାକୁ ଧରିଥିଲେ କାହାକୁ ନା ଆପଣଙ୍କର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କି ସେ କଥା ପଡୁଛି, ସିଏ କଣ ଚିନ୍ତା କରୁଥିବା, ସିଏ କୋଉ ପ୍ରକାର ବ୍ୟବସ୍ଥା କରି ଧରିଥିଲେ ତାକୁ, ଝାଡ଼ଖଣ୍ଡ ବଳୁ ଯାଇ ଧରିଥିଲେ। ସେ କଥା ଆସୁଛି ଏଇ ଯୋଉ ଘଟଣା ଘଟୁଛି ଆଜି ତା ପାଇଁ ଖାଲି ପୋଲିସକୁ ଦାୟୀ ଦେଲେ ହବନି, ଆ ପଛରେ ଆଉ କଣ ଅନ୍ତରାଳରେ ଅଛନ୍ତି କୋଉ ମାନେ ସେ ସମସ୍ତ ତଥ୍ୟକୁ ଆଜି ଇନଭେଷ୍ଟିଗେସନ କରିବାକୁ ପଡିବ। କାହିଁକି ନା ଖାଲି ଦି ଜଣ କନେଷ୍ଟବଳ ମାର ମାର ଭଣ୍ଡାରିଆକୁ ମାର, ଦିଟା କନେଷ୍ଟବଳକୁ ହଟେଇ ଦେଲେ କାମ ହବନି ଆଜ୍ଞା। ଯୋଉ ପୋଲିସ ବାବୁ କହିଲେ ତାଙ୍କ ଥର ମୁଁ ଏକମତ ଯେ କଟକରେ ଆଜ୍ଞା ମାଳ ମାଳ ପୋଲିସ, କଥା ଆସୁଛି କଣ କଟକ ପୋଲିସ ବର୍ତ୍ତମାନ ମାସ୍ ଚେକିଂରେ ବ୍ୟସ୍ତ, କଟକ ପୋଲିସ ବର୍ତ୍ତମାନ ହେଲମେଟ ଚେକିଂରେ ବ୍ୟସ୍ତ, ଏ ମୋଷ୍ଟ ୱାଣ୍ଟେଡ ଅପରାଧ ଯାଉ ଅସୁବିଧା କଣ ଅଛି, ତାଙ୍କର ସେଥିପ୍ରତି ନିଘା ନାହିଁ। ସେମାନେ କେମିତି କଣ କୋଉ ବାଟେ ଆପାୟିତ ହେବେ ବା ଆପାୟିତ କରିବେ ସେ ବ୍ୟବସ୍ଥା ଭିତରେ ସିଏ ଅଛନ୍ତି। ସୋ ଆକୁ ଯୋଉମାନେ ସୁପରଭାଇଜ କରୁଛନ୍ତି ସେମାନେ କେମିତି ଖୁସିରେ ଅଲଗା ଅପସନ ଖୁସି କରିବେ ସେ ଚିନ୍ତା ଭିତରେ ଅଛନ୍ତି ଆଜ୍ଞା। ଦେଖନ୍ତୁ ଯୋଉ ଦିନ ଏ ମେଡିକାଲରେ ଆପଣ ଦେଖନ୍ତୁ ମେଡିକାଲରେ ସିକ୍ୟୁରିଟି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡିଛି, ଇଏ ଆଜିଆ କଥା ନୁହେଁ। ଏସ୍ସିବି ମେଡିକାଲର ଏମ୍ଏଚ୍ ଯୋଉ ଆମର ମାନସିକ ୱାର୍ଡ ଅଛି ପ୍ରତି 2 ମାସକୁ ଥରେ କିଛି ଲୋକ ପଳାନ୍ତି, ସୁଇସାଇଡ କରନ୍ତି, ମାରି ଦିଆଯାଏ, ଏସବୁ ଘଟଣା ଘଟେ, ତା ସତ୍ତ୍ୱେ ମଧ୍ୟ ତାକୁ ସେମାନେ ଚେତା ପଶିଲେନି ତାଙ୍କର ଆଜ୍ଞା। ଦେଖନ୍ତୁ ଯୋଉ କେବିନ ଦେଇଥିଲେ ଆପଣଙ୍କର ଯାହା କହିଲେ ପ୍ରତିନିଧି ବିଶ୍ୱଜିତ ବାବୁ, ମୁଁ ଏକମତ ସମ୍ପୂର୍ଣ୍ଣ ତାଙ୍କ କଥାରେ ଆଜ୍ଞା। କେବିନ ଆପଣ ମାଗନ୍ତୁ ମୁଁ ମାଗିଲେ ମତେ ମିଳିବନି ଆଜ୍ଞା, କିନ୍ତୁ ଇଏ କେବିନ କୋଉ ପାର୍ଟି ଆଙ୍କୁ ଆରେଞ୍ଜ ହେଇଗଲା 2 ମିନିଟରେ କେବିନ ମିଳିଗଲା, କେବିନ ମିଳିଲା କେବିନ ପରେ ଯୋଉ ସିକ୍ୟୁରିଟି ରହିବା କଥା ପୋଲିସ ଆଜ୍ଞା ପଳେଇଲା ବିରିୟାନୀ ଖାଇବାକୁ ଆଜ୍ଞା। ଆଜ୍ଞା ହସ ଲାଗେ, ଗୋଟା ଶୁଣ ଚିନ୍ତା କଲା ବେଳକୁ ମନ ଭିତରେ ଦୁଃଖ ଜାଗ୍ରତ ହଉଛି, ଗୋଟା କ୍ଷୋଭ ପ୍ରକାଶ ପାଉଛି ମନ ଭିତରେ। ତମାମ ଘଟଣାକୁ ନେଇ ସୁରେଶ ଚୌଧୁରୀ ଆପଣଙ୍କୁ ଲାଗୁନି କି ଯେ କେବଳ ପୋଲିସ ନୁହେଁ ଏସ୍ସିବି କର୍ତ୍ତୃପକ୍ଷଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି, କାରଣ ଏସ୍ସିବି କର୍ତ୍ତୃପକ୍ଷ ଆଜି ସାମ୍ନାକୁ ଆସି ସ୍ୱୀକାର କରିଛନ୍ତି ଯେ କେଉଁଠି ନା କେଉଁଠି ସେ ଜଣେଇ ନାହାନ୍ତି ପୋଲିସକୁ ଯେ ପ୍ରକୃତରେ ଗ୍ୟାଙ୍ଗଷ୍ଟର ହାଇଦର ଆସିକି ଏସ୍ସିବିରେ ଚିକିତ୍ସିତ ହେଉଛି ବୋଲି। ତ ଏସ୍ସିବି କର୍ତ୍ତୃପକ୍ଷଙ୍କ ଭୂମିକା ସନ୍ଦେହଜନକ କି ନୁହେଁ? ନିଶ୍ଚୟ ନିଶ୍ଚୟ ମୁଁ ତ ସେ କଥା କହିଲି, ଆର ରୁଟକୁ ଯିବା, ଆର ରୁଟକୁ ଯାଇ ଇନଭେଷ୍ଟିଗେସନ କରିବା ଯେ କଣ ଆକ୍ଚୁଆଲି ଆ ଭିତରେ ଅଛି ଆଜ୍ଞା। ଓଡ଼ିଶା ପୋଲିସ କରିପାରିବନି, ଆପଣ ଦେଖିବେ ଏମାନେ ନିଜର ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଇନଭେଷ୍ଟିଗେସନ କରିବେ, ଗୋଟେ ନିରପେକ୍ଷ ଇନଭେଷ୍ଟିଗେସନ ଏଜେନ୍ସି ଆର ତଦନ୍ତ କଲେ ଆମେ ଜାଣିପାରିବା ଆର ଅନ୍ତରରେ କୋଉମାନେ ଅଛନ୍ତି ଆଉ କିଭଳି ଭାବରେ ଆକୁ କାର୍ଯ୍ୟାନ୍ୱୟନ କରାଯାଇଛି। ଯଦି ଆପଣ ଦେଖିବେ ଇଏ କିଭଳି ଭାବରେ ସେଠୁ ଆସିଲା ବୁର୍ଲାକୁ, କିଏ କହୁଛି ବୁର୍ଲାରେ ଆଜ୍ଞା ଟ୍ରିଟମେଣ୍ଟ ହେଇନି, କିଏ କହୁଛି କଟକ ଆସିଲେ, ଏ ଯୋଉ ବିଭିନ୍ନ ପ୍ରହେଳିକା ସୃଷ୍ଟି ହେଇଛି। କଟକ ଆଗ ଆସିନାହାନ୍ତି ଆଜ୍ଞା, କଟକରେ ଏସ୍ସିବି ମେଡିକାଲ ଆସିଲା ପୂର୍ବରୁ ତାର ପ୍ରୋସିଡିଓର ଅଛି, ତାର ଏଇ ଏଇ ଡିଜିଜରେ ଆଫେକ୍ଟେଡ ଅଛି, ଏଇ ଏଇ ଡିପାର୍ଟମେଣ୍ଟକୁ ଯିବ, ଏଇ ଏଇ ଟ୍ରିଟମେଣ୍ଟ ହବ, ଏ ସବୁ ଏଣ୍ଟାର ପ୍ରୋଟୋକଲ ତିଆରି କରାଯାଏ। ସେ ଏଣ୍ଟାର ପ୍ରୋଟୋକଲ ତ ତିଆରି ହେଇପାରିଲାନି କିନ୍ତୁ ଆଉ ଖସେଇ ଦିଆଗଲା। ସୋ ଏ ଯୋଉ କଥା ଆସୁଛି ଆମର କଟକ ପୋଲିସ କେବଳ ବ୍ୟସ୍ତ ରହୁଛି ମାସ୍କ ଚେକିଂରେ ଆଉ ହେଲମେଟ ଚେକିଂରେ, ଅପରାଧ ଅପରାଧ କରି ଖସିଗଲେ ବି କିଛି ଚିନ୍ତା ନାହିଁ। ଓକେ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ପୁରା ଘଟଣାକୁ ଆପଣ ଯେତେବେଳେ ପାଖରୁ ଦେଖୁଛନ୍ତି ଆପଣଙ୍କୁ କ'ଣ କ'ଣ ଲାଗୁଛି, କେହି କେତୋଟି ପକ୍ଷ ଏଥିରେ ପକ୍ଷଭୁକ୍ତ ହୋଇଥାଇ ପାରନ୍ତି? ଏକରେ ପୋଲିସ କଥା ସାମ୍ନାକୁ ଆସୁଛି ଯେ ପୋଲିସ କିଭଳି ଭାବେ ଖାମଖିଆଲ ଭାବେ ସୁରକ୍ଷା ଦାୟିତ୍ୱ ନେଇଥିଲା, ଦୁଇରେ ଏସ୍ସିବି କର୍ତ୍ତୃପକ୍ଷଙ୍କ କଥା ସାମ୍ନାକୁ ଆସୁଛି, ଏହା ବାଦ ଆଉ କିଛି ବଡ଼ ଅଫିସରଙ୍କ ଏଥିରେ ସମ୍ପୃକ୍ତି ଥାଇପାରେ କି? କିଛି ରାଜନୈତିକ ପ୍ରେସର ଥାଇପାରେ, କିଛି ବଡ଼ ଅପରାଧୀଙ୍କ ସମ୍ପୃକ୍ତି ଥାଇପାରେ ବା ବଡ଼ ଅଫିସରଙ୍କ ସମ୍ପୃକ୍ତି ଥାଇପାରେ? ରାଜନୈତିକ ସମ୍ପୃକ୍ତି ଅଛି କି ନାହିଁ ମୁଁ ବର୍ତ୍ତମାନ ତା ଉପରେ କିଛି ଟିପ୍ପଣୀ ଦେଇପାରିବି ନାହିଁ, କିନ୍ତୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ସମ୍ବଲପୁର ପାଖରୁ ଏ ଯୋଜନା ଆରମ୍ଭ କରାହେଇଛି। ସମ୍ବଲପୁରରୁ ସେ ଆସିବା ପାଇଁ କଟକକୁ, କଟକ ଆସିଲେ ତାଙ୍କର ପ୍ରିୟଜନ ମାନେ ତାଙ୍କୁ ଭେଟି ପାରିବେ ଏବଂ କଟକରୁ ତାଙ୍କର ଯେହେତୁ ଏ ଅଞ୍ଚଳରେ ନେଟୱାର୍କିଂ ଭଲ ଅଛି ସେ ଏଠୁ ଖସିବା ପାଇଁ ତାଙ୍କୁ ସୁବିଧା ହେବ ଏବଂ ସେଇଥିପାଇଁ ସେ ସମ୍ବଲପୁର ବାହାରି ଆସିବା ପାଇଁ ଚାହିଁଛନ୍ତି ଆଗେ କଟକ ପର୍ଯ୍ୟନ୍ତ। ତେଣୁ ସେଥିରେ ସେ ସକ୍ସେସଫୁଲ ହେଇଛନ୍ତି, ସେ ପ୍ରେସ୍କ୍ରିପସନ ଯାହା ବି ହଉ ଡକ୍ଟର ଯୋଉ ରେଫର କରିଛନ୍ତି ସେ ରୋଗ ଥାଉ ନଥାଉ ସେ ପଛ କଥା, ତା ଯୋଉ ଯୋଉ ମାଧ୍ୟମରେ ବି ସେଠୁ ସେ ଯୋଜନା କରିଛନ୍ତି, କରିକି ସେ ସକ୍ସେସଫୁଲ ହେଇକି କଟକ ପର୍ଯ୍ୟନ୍ତ ଆସିଛନ୍ତି। କଟକରେ ଏସ୍ସିବିରେ ପହଞ୍ଚିଲା ପରେ ତାଙ୍କର ଯୋଉ ଯୋଜନା ସମ୍ବଲପୁରରେ ଆରମ୍ଭ ହେଇଥିଲା ସେଠି ତା ପୂର୍ବରୁ ଏଠି ସବୁ ପ୍ରି ଆରେଞ୍ଜମେଣ୍ଟ ହେଇଛି,
ଏସ୍ସିବି ମେଡିକାଲ କଲେଜରେ ପ୍ରି ଆରେଞ୍ଜମେଣ୍ଟ କରାହେଇଛି ଏବଂ ପ୍ରି ଆରେଞ୍ଜମେଣ୍ଟ ଅନୁସାରେ ତାଙ୍କୁ କେବିନ୍ ମିଳିବ ଏବଂ ରହିବାର ବ୍ୟବସ୍ଥା କରାଯାଇଛି। ବାକି ରହିଲା ବର୍ତ୍ତମାନ ତାକୁ ସିକ୍ୟୁରିଟି ଜଗିବାର ଯୋଉଟା ପୁଲିସ ବିଭାଗର କଥା ଥିଲା। ପ୍ରଥମ ଦାୟିତ୍ୱ ଗଲା ଆପଣଙ୍କର ହସ୍ପିଟାଲ ଡିପାର୍ଟମେଣ୍ଟ ହେଲ୍ଥ ଡିପାର୍ଟମେଣ୍ଟର ଅଫିସରଙ୍କର କଥା। ସେକେଣ୍ଡରେ ଆସୁଛି ଆପଣଙ୍କର ଜେଲ୍ ବିଭାଗର କଥା। ଜେଲ୍ ବିଭାଗ ସେ ଜଣେ କନଭିକ୍ଟ ଆଜୀବନ ସଜା କଟିଛନ୍ତି। ଜେଲ୍ ବିଭାଗର ସେ ଭଳିଆ ଅପରାଧୀ ଯେତେବେଳେ ଗୋଟିଏ ଜେଲ୍ରୁ ବା ଗୋଟିଏ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଟ୍ରାନ୍ସଫର କରାହଉଛି, ତାଙ୍କର ମଧ୍ୟ ଗୋଟିଏ ଜେଲ୍ ମାନୁଆଲରେ ବ୍ୟବସ୍ଥା ଅଛି ଏବଂ ସ୍ଥାନୀୟ ପୁଲିସ ସହିତ ଜେଲ୍ କର୍ତ୍ତୃପକ୍ଷଙ୍କ ସମ୍ପର୍କ ରହିବା କଥା ଏବଂ ଲିଆଜିନିଂ ରହିବ, ରିକ୍ୱିଜିସନ ସିଏ ଦେବେ ତାର ଗାର୍ଡ ପାଇଁ, ତାର ଏସ୍କର୍ଟିଂ ପାଇଁ, ତାକୁ ଟ୍ରାନ୍ସଫର କରିବା ପାଇଁ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ, ଏବଂ ହସ୍ପିଟାଲରେ ପହଞ୍ଚିଲା ପରେ ସେଠି ଜଗିବା ପାଇଁ ମଧ୍ୟ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରାଯିବ। ଏସବୁ ଜିଲ୍ଲା ପୁଲିସ ଆଉ ଜେଲ୍ କର୍ତ୍ତୃପକ୍ଷଙ୍କ ସମନ୍ୱୟରେ ଏଟା ହବା କଥା, ଏଟା ମଧ୍ୟ ଲାସ୍ କରିଗଲା। ଏବଂ ଜଣେ କନଷ୍ଟେବଲ ଥିଲା ବୋଲି ଯାହା ଆମେ ଆପଣମାନଙ୍କର ମାଧ୍ୟମରୁ ଜାଣୁଛୁ ଯେ ଜଣେ କନଷ୍ଟେବଲ ଥିଲା, ଇଏ ସବୁ ନୀତି ଏକଦମ ପୁରା ସୁ ଚିନ୍ତିତ ଭାବରେ ଏଟା କରାଯାଇଛି ଏବଂ ତାକୁ ବହୁତ ସୁନ୍ଦର ଭାବରେ ତାଙ୍କର ପରିବାର ଲୋକଙ୍କ ସମ୍ପୃକ୍ତି କଥା ଆସୁ ବା ସାଙ୍ଗ ବନ୍ଧୁଙ୍କ କଥା ଆସୁ, ସେ ଦେଖିଲା ଯେ ଲାଇଫ୍ କନଭିକ୍ଟ ହେଇଛି, ଭାରତ ଓଡ଼ିଶାରେ ସେ ଆଉ ବାହାରି ପାରିବ ନାହିଁ, ତାର ଭବିଷ୍ୟତର ଆଲୋକ ଦେଖିବାର ପ୍ରଶ୍ନ ନାହିଁ। ତେଣୁ ସିଏ ଗୋଟିଏ ଯୋଜନା କଲା ଯେ ମୁଁ ଏଠୁ ଖସିକି ଯେମିତି ହେଲେ ପଳେଇବି ଅନ୍ୟ କୋଉ କଣ୍ଟ୍ରି ଯାଇକି ସାଉଦି ଆରବରେ ଆରାମରେ ଯାଇକି ବସିକି ରହିବି କି ବାଂଲାଦେଶରେ ଯାଇକି ରହିବି। ବର୍ତ୍ତମାନ ହାଇଦରକୁ ଧରିବାର ଚାନ୍ସେସ କେତେ ରହିଛି ଓଡ଼ିଶା ପୁଲିସ ପାଖରେ? ପ୍ରକୃତରେ କିଛି ଚାନ୍ସ ଅଛି ଏପର୍ଯ୍ୟନ୍ତ ଯେ ହାଇଦର ପୁଣି ଥରେ ପୁଲିସ କବ୍ଜାକୁ ଆସିବ? ବର୍ତ୍ତମାନ ତ ତୁରନ୍ତ ତ ହେଇପାରିବ ନାହିଁ, କାହିଁକି ମତେ ଯାହା ଲାଗୁଛି ହାଇଦର ମଧ୍ୟ ଗୋଟେ ଛୋଟିଆ କ୍ରିମିନାଲ ନୁହଁ। ଓଡ଼ିଶା ପୁଲିସରେ ଯେଉଁମାନେ କାମ କରୁଛନ୍ତି ବା ଆଗରୁ କରୁଥିଲେ ବା କେନ୍ଦ୍ରାପଡ଼ାରେ ଯେଉଁମାନେ କାମ କରିଛନ୍ତି ବା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେଉଁମାନେ କାମ କରିଛନ୍ତି, ପଶ୍ଚିମ ଓଡ଼ିଶା ପୁଲିସଙ୍କର ଅଭିଜ୍ଞତା କମ୍ ଥାଇପାରେ, କିନ୍ତୁ ତାର ନେଟୱାର୍କିଂ ଯାହା ଅଛି ମୁଁ ଭାବୁଛି ଏତେ ଶୀଘ୍ର ତାକୁ ଏମାନେ ଧରିପାରିବେନି। କାହିଁକି ତାର ସେ ଯୋଉ ଯୋଜନାଟା ହେଇଛି ସେଟା ସକ୍ସେସଫୁଲ ଯୋଜନା, ସମ୍ବଲପୁର ପାଖରୁ କଟକ ପର୍ଯ୍ୟନ୍ତ ଖସିବା ପର୍ଯ୍ୟନ୍ତ ସେ ଯୋଜନା ତାର ସେ ସକ୍ସେସ ହେଇଗଲା ଏବଂ ତାପରେ ଏଠୁ ଏସ୍କେପ୍ କରିବା ପାଇଁ ଯୋଉ ସେ ଯୋଜନା କରିଛି ସେଥିରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ସକ୍ସେସ ଅଛି। ତେଣୁ ମୋର ଯାହା ବିଶ୍ୱାସ ସିଏ ଆଉ ଭାରତ ଭିତରେ ଥିବ ବୋଲି ମୋର ମୋଟେ ବିଶ୍ୱାସ ନାହିଁ, ସେ ନିଶ୍ଚିତ ଭାବେ ବାଂଲାଦେଶକୁ ହିଁ ବାହାରି ଯାଇଥିବ। ତେଣୁ ମତେ ଲାଗୁନାହିଁ, ହୁଏତ ସମୟ ଲାଗିପାରେ, ତାପରେ କୋଉ କଣ୍ଟ୍ରିରେ ସେ ଥିବ କଣ ଥିବ ତାକୁ ନେଟୱାର୍କିଂ କରିକି ଯଦି ଧରିବା ପାଇଁ ବହୁତ ସମୟ ଲାଗିପାରେ, କିନ୍ତୁ ମତେ ଏତେ ଶୀଘ୍ର ଧରା ପଡିବାର କୌଣସି ମତେ ଦେଖାଯାଉ ନାହିଁ, ରାସ୍ତା କିଛି ମତେ ଦେଖାଯାଉ ନାହିଁ। କାହିଁକି ନା ସିଏ ତାର ଯୋଉ ପ୍ଲାନ ଅଛି ସେ ପ୍ଲାନଟା ଷ୍ଟେପ୍ ବାଇ ଷ୍ଟେପ୍ ସକ୍ସେସ ହେଇକି ଚାଲିଛି, କୋଉଠି ତାର ଫେଲିଅର ହେଇ ନାହିଁ। ଯଦି ଜଣେ ପ୍ଲାନ ସକ୍ସେସଫୁଲ ପ୍ଲାନ ବନେଇଛି, ଫେଲିଅର କେବେ ବି ହବ ନାହିଁ। ପୁଲିସର ସେଭଳିଆ ପ୍ଲାନ କିଛି ନଥିଲା, ତାକୁ ଜଗିକି ରଖିବା ପାଇଁ, ତାକୁ ଏସ୍କର୍ଟିଂ ଦେବା ପାଇଁ, ତାକୁ ଗାର୍ଡ କରିବା ପାଇଁ ପୁଲିସର ସେମିତି ସକ୍ସେସଫୁଲ ପ୍ଲାନ କିଛି ନଥିଲା। ଓକେ, ସେତ ଚୌଧୁରୀ ଶେଷ ରିଆକ୍ସନ ଆପଣଙ୍କ ନେବାକୁ ଚାହୁଁଛି ଏଇ ଘଟଣା ଉପରେ, ଯେ ଓଡ଼ିଶା ପୁଲିସ ବର୍ତ୍ତମାନ ଯେ ହାଇଦରକୁ ପୁଣି ଥରେ ନିଜ କବ୍ଜାକୁ ଆଣିପାରିବ ସେ ନେଇ ଆପଣଙ୍କର ଆଶା ରହିଛି ନା ଏ ନେଇ ଆପଣଙ୍କର ତମାମ ଆଶଙ୍କା ଯେ ପୁଲିସ ହାତରେ ହାଇଦର ଆଉ କେବେ ବି ଧରା ଦେବ ନାହିଁ? ଦେଖନ୍ତୁ, ମୋର କମିଶନ ଟ୍ୱିନ୍ ସିଟି କମିଶନ ଉପରେ ଭରସା ଆଉ ବିଶ୍ୱାସ ଅଛି, ସେ ଚେଷ୍ଟା କରୁଛନ୍ତି ଧରିବା ପାଇଁ, କିନ୍ତୁ ଦେଖନ୍ତୁ ଆରମ୍ଭରୁ ଯଦି ଦେଖିବେ ଶେଷ ପର୍ଯ୍ୟନ୍ତ ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଏବଂ ଆମ ପାଖରେ ଥିବା ଜିନିଷଟାକୁ ଆମେ ଛାଡିଦେଇ ବର୍ତ୍ତମାନ ଦୌଡ଼ୁଛେ ସେ କୁଆଡେ ଗଲା। ସୋ ଆର ଅନ୍ତର ଆଗର ପୁରା ଇନଭେଷ୍ଟିଗେସନ ଭିତରୁ ଯେ ବୁର୍ଲାରୁ ଆସି କଟକ ପର୍ଯ୍ୟନ୍ତ ସେ ଯୋଉ ପ୍ଲାନ କରିଥିଲା ସେ ପ୍ଲାନଟାକୁ ସେ କ୍ୟାରି ଆଉଟ୍ କରୁଛି, ସୋ କୋଉମାନେ ସେ ପ୍ଲାନ ଭିତରେ ଥିଲେ, କିଏ ତାକୁ ଖସେଇଛନ୍ତି, ଏବଂ ସେ ଗୋଟେ ଦିନରେ ପ୍ଲାନିଂ ହେଇନି, ଏ ପ୍ଲାନିଂ ସେ ବାରମ୍ବାର କରିଥିବ, ଏଠୁ ଖସିବା ପାଇଁ ବହୁତ ଥର ଚେଷ୍ଟା କରିଥିବ, ତାପରେ ଏଥର ଲାଷ୍ଟ ଚେଷ୍ଟାରେ ସେ ସକ୍ସେସଫୁଲ ହେଇଛି। ସୋ ଏ ସମ୍ପୂର୍ଣ୍ଣ ତଥ୍ୟକୁ ପୋଲିସ କି ବର୍ତ୍ତମାନ ଇନଭେଷ୍ଟିଗେସନ କରିବାକୁ ପଡିବ, ପୋଲିସ କି ବର୍ତ୍ତମାନ ଚିନ୍ତା କରିବାକୁ ପଡିବ ଯେ ସେ ଯୋଉ କାମଟି କରିଛି ସାଧାରଣ ଲୋକ ଚକ୍ଷୁରେ ସେ ନିନ୍ଦିତ ହେଇଗଲା, ଇଏ ପୋଲିସ ଗୋଟେ ମନୋଭାବ ବା ପୋଲିସର ଯୋଉ ଥାଏ ଗୋଟେ ମୋରାଲ ଉପରେ କଠୋର ପ୍ରହାର ହେଇଛି। ବର୍ତ୍ତମାନ ତାକୁ ମୋରାଲକୁ ଉଠିବାକୁ ହେଲେ ତାକୁ ଯୋଜନାବଦ୍ଧ ଭାବରେ କାମ କରିବାକୁ ପଡିବ ଏବଂ ପୋଲିସ କି ଚିନ୍ତା କରିବାକୁ ପଡିବ, ପୋଲିସର ବରିଷ୍ଠ ପ୍ରଶାସକ ମାନଙ୍କୁ ଯେ ଯୋଉମାନେ ଆଉ ହାର୍ଡ କୋର କ୍ରିମିନାଲ ରହିଛନ୍ତି ହାଜତ ଭିତରେ ବା ଜେଲ ଭିତରେ, ପୁରା ସ୍ୱତନ୍ତ୍ର ଏସ୍ଓପି ହଉ, ତାଙ୍କର କିଭଳି ଭାବରେ ଟ୍ରିଟମେଣ୍ଟ ହବ, କିଭଳି ଭାବରେ ସେମାନେ କୋର୍ଟରେ ପ୍ରଡ୍ୟୁସ ହେବେ। ଦେଖନ୍ତୁ, ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରୁଥିଲେ ତାକୁ ସ୍ୱତନ୍ତ୍ର ଭାବରେ ସେମାନେ ଅଣାଯାଉଥିଲା, କୋର୍ଟ ପରେ ପରେ ତଳେ କନଭିକ୍ସନ ହେଇଗଲା, ସେମାନଙ୍କୁ କନଭିକ୍ଟ କରିଦିଆଗଲା, ଦିଆର ଆଫ୍ଟର ଯୋଉ ସିଷ୍ଟମ କରାଗଲା ସେ ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଛି। ବିଲକୁଲ, ତ ଦେଖିବା ପାଖରେ ହେଲା ଯେ ଓଡ଼ିଶା ପୋଲିସ ପୁଣି ଥରେ ହାଇଦର ପାଖରେ ପହଞ୍ଚି ପାରୁଛି ନା ହାଇଦର ପୋଲିସକୁ ଚକମା ଦେଇ ପୋଲିସ ମୁହଁରେ କଳାବୁଳି ଏଭଳି ସବୁଦିନ ପାଇଁ ଫେରାର ହୋଇଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଏବଂ ପୂର୍ବତନ ପୋଲିସ ଏସ୍ପି ସନ୍ତୋଷ ନାୟକ ଆମ ସହିତ ଏଥିରେ ଆଲୋଚନା କରୁଥିଲେ। ସମୟ ସରିଛି, ମନ୍ତବ୍ୟକୁ ଏଇଠି ରଖୁଛୁ, ନମସ୍କାର।